नमस्कार ब्रेकिंग सहित अपूर्व बड़ खबर जहाँ बर्तमान समय आसी पहुंचुची चबि रत्न सन्देह अर्थात रत्न भंडार को नहीं जो सन्देह सृष्टि हो रत्न भंडार रत्न सुरक्षित तो रत्न भंडार खोलने जिते बड़े स्वतंत्र कमिटी गठन कर रत्न भंडार भितर को प्रवेश करवर्त समय तत्कालीन जिलापा अरविंद अग्रवाल गोटे पर गोटे किभली मिथ्या तथ्य देते सामना को धीरे धीरे आसूची दुईट चिठी आम हाथ में लगी गोटे चिठी हूँ जहाँकि सूचना अधिकार आईन बल में ट्रेजेरी कार्यालय मिली जो चिठी नंबर हूँ 672 तारीख 24/9/2021 चिठीर स्पष्ट उल्लेख कर जगन्नाथों रत्न भंडार चाबी पुरी जिलापा तरफ जमा कर हेले अर्गस हाथ में लगी दुईट चिठी सृष्टि कर सन्देह प्रथम चिठी हूँ चिठी नंबर 672 जहाँकि सूचना अधिकार आईन बल में ट्रेजेरी कार्यालय मिली तथ्य ट्रेजेरी कार्यालय सफासुफा कही तत्कालीन जिलापा अरविंद अग्रवाल 6/8/2018 जगन्नाथों रत्न भंडार चाबी जिला ट्रेजेरी दाखल कर चिठी हूँ 672 चिठी नंबर आउ 6/8/2018 जगन्नाथों रत्न भंडार चाबी जिला ट्रेजेरी दाखल करल्लेख रही एवं नजर पकातु द्वितीय आरटीए रिपोर्ट उपर जहाँ चिठी नंबर हो 2222 अर्थात 2222 चिठी नंबर यह चिठीटी जिलापा अरविंद अग्रवाल से सामान तारीख 6/8/2018 ट्रेजेरी को लिखिं यह चिठीर कौन सी जगार चाबी संक्रांत कथा उल्लेख करना अरविंद अग्रवाल एपरिक मिली नकली चाबी कथा उल्लेख करना गोटेपटे से ही सामान डेट्रे लिखाई चिठीरे जिला ट्रेजेरी कार्यालय तरफ सफासफा कहुई जगन्नाथों रत्न भंडार चाबी जिला ट्रेजेरी दाखल कर तत्कालीन जिलापा अरविंद अग्रवाल किंतु से ही सामान तारीख में लिखाई आउ एक चिठीर उल्लेख कर चिठीरे कौन सी जगार चाबी संक्रांत कथा उल्लेख करना अरविंद अग्रवाल जे कि तत्कालीन जिलापा एपरिक मिली नकली चाबी कथ उल्लेख करना दुईट चिठी सामना को आसवा पर पुणि थे रत्न भंडार सुरक्षित अच्छी कि नहीं ताकु ने बड़ प्रश्न सृष्टि कारण गोटेपटे रत्न भंडार को नहीं कोटि कोटि जगन्नाथ प्रेमी मन में आशंका प्रकाश पाई किंतु राज्य सरकार तरफ आईन मंत्री मुहर तुंडी मरा जापर्यंत आईन मंत्री मुह खोलूना तो रत्न भंडार कथा पचारे आईन मंत्री किभली मुहर तुंडी दे मुह बुलाई पलाऊँच से कथा पूर्व देखु आउ थ आज देखूँ रत्न भंडार को नहीं राज्य सरकार के सीरीयस आईन मंत्री यहाँ को नहीं कौन प्रतिक्रिया रखुंत आउ थे देखी नि रत्न भंडार कथा उठिले मंत्री मुहरे तुंडी कौन पाई मंत्री मुहरे तुंडी किए बांधी ना रत्न भंडार जहाँकि कोटि कोटि जगन्नाथ प्रेमी आस्था एवं विश्वास रही रत्न भंडार महाप्रभु तमाम अलंकार रही से अलंकार हरिलुट कर राज्य सरकार को जना अच्छी तेणु राज्य सरकार को भय माड़ बसुची जे जदि रत्न भंडार संपर्क में पदे अधे कहते आईन मंत्री ताल हुए तो सबू बिगड़ी जापे जगन्नाथ प्रेमी मैंने राज्य सरकार के रोष प्रकट कर दीर्घ दिन है रत्न भंडार कम से कम केते परिमाण रत्न अच्छी सुरक्षित अच्छी कि नहीं ताहा तो विवरणी दिंतु राज्य सरकार यही तो कहना जगन्नाथों रत्न भंडार रत्न आमको दे दिए बोली लोक कौन जगन्नाथों रत्न भंडार रत्न सुरक्षित अच्छी कि नहीं जदि अच्छी केतेमाण रत्न अच्छी जो सुना अलंकार गुड़िक अच्छी से अलंकार गुड़िक जत्न नि जानवाक चाहते कोटि कोटि जगन्नाथ प्रेमी एवं 2018 या स्वतंत्र कमिटी गठन करा जो कमिटी प्रथम कहला चाबी मिलूना पर नकली चाबी कथ आसला एपरिक तत्कालीन जिलापा स्वप्न में देखिले चाबी मिलू परवर्त समय चिठी आस चाबी ना ये तमाम तथ्य भितर यह बड़ प्रश्न जो रत्न भंडार रत्न अलंकार सुना रूपा सब सुरक्षित अच्छी तो आलोक आशुतोष अच्छा पूरी प्रतिनिधि आलोक गोटे पर गोटे चिठी सामना को आसूच चिठी बयान करुच राज्य सरकार केते हल्का भावे ने रत्न भंडार को प्रथम तो कमिटी गठन करागला से कमिटर किसी खोज खबर एवं ना एवं कमिटी कहला जे रत्न भंडार को प्रवेश करने प्रथम चाबी मिलला ना पर नकली चाबी मिलला किंतु एबे दुईट चिठी सामना को आस पुणी थे सन्देह को बढ़ाऊँ प्रकृत रत्न भंडार रत्न सुरक्षित अच्छी तो
निहाती भाव में अपूर्व रंजन आपड़ जानते रत्न भंडार प्रसंग को लेकिन बर्तमान राज्य सरकार काठगड़ा अच्छा हरडगड़ा अच्छा देखो अनेक आरटीआई रिपोर्ट अर्गस न्यूज तरफ देखा जाता जो थे कि कौन तालमेल रही ना चाबी कथा जब देखा चाबी कथा पूर्व जिला ट्रेजेरी कही 1960 मसीह जिला ट्रेजेरी चाबी नहीं परवर्त पर्यायर पुणी सामान ट्रेजेरी कथा दोहरला 1970 मसीह जिला ट्रेजेरी चाबी नहीं ट्रेजेरी कार्यालय दुई दुईट मत बा दुई दुईट आरटीआई रिपोर्ट निश्चित भाव में 4.5 कोटी ओडिया मन में गोटे द्वंद्व सृष्टि कला कि बर्तमान जो एक्सक्लूसिव दस्तावेज बा एक्सक्लूसिव आरटीआई रिपोर्ट अर्गस हाथ लगी कौटि ना कौटि प्रमाण कर रत्न भंडार कथा संपूर्ण मनगढ़ा था चाबी हजार कथा मनगढ़ा था और संपूर्ण भाव लोक मैंने जो सन्देह करते वास्तव में रत्न भंडार भितर महन महन सुनालंकर सुरक्षित अच्छी नहीं से सन्देह बर्तमान द्विगुणित आप जानते बर्तमान जो चिठीटे रही 6/8/2018 जहाँ ट्रेजेरी आरटीआई रिपोर्ट आमको कहे 6/8/2018 जिलापाल ट्रेजेरी चाबी जमा करथिबा कथा कुहा जाइतला किंतु सेही समान तारीख 6/8/2018 जिलापाल जो चिठी को ट्रेजेरी को लेखिले से चिठी रे कौनसी जगह रे चाबी संक्रांत कथा उल्लेख कले नै से चिठी रे सीधा सळ कुहागला वैल्युएबल एवं डॉक्यूमेंट्स कथा उल्लेख करागला तो निश्चित भाव या कि बर्तमान 4.5 कोटी ओडियां मन में पुणि थे प्रश्न उंकी मारा आम सविशेष आलोचना करवा आम सहित सूचना अधिकार कर्मी दिलीप बरल अच्छा आज्ञा रत्न भंडार को लेकिन बारंबार मिछ रिपोर्ट सामना को आसूँ सब कथा बर्तमान सामना को आस सरकार गोटे पर गोटे मिछ बर्तमान पदार पड़ी बर्तमान जो आप जो चिठीटी आनी से चिठी में सीधा साल कौन सीधे चाबी कथा लिखा जाए ना कि जिलापाल चाबी जमा करने कथा से चिठी ट्रेजेरी कार्यालय तरफ आप जो आरटीआई मागी से ही चिठी लिखा जाता जिलापाल 6/8/2018 चाबी दाखल करते कि सामान तारीख में जिलापाल जो चिठी ट्रेजेरी की लिखिले से चाबी कथा आज्ञा टोटाल मेनसन कले केवल देखुं चाबी कथा न लिखार व्याकृत उद्देश्य कौन आज्ञा देखु आमर टेम्पल रूल 1960 धारा 6 स्पष्ट उल्लेख अच्छी रत्न भंडार चाबी जिला कोषागार रखा रेकर्ड रूम चाबी रखा कौन सी जगार उल्लेख ना बर्तमान जो रेकर्ड रूम चाबी पाइले चाबी केमी पाइले चाबी तो रखा जाए रेकर्ड रूम मत तथ्य देला चाबी जमा हो कौन तथ्य प्रमाण तक उपलब्ध ना तापर 1960 मसीह अक्टोबर 27 सरकार निज अधीन नेलापर ठू जहाँ जहाँ आम रेकर्ड रूम संक्रांति जहाँ जहाँ सब कागजपत दबा नवा हो स्पष्ट उल्लेख रेकर्ड रूम उल्लेख अच्छी क्यों अधिकारी देते तारीख देते कौन दे उल्लेख अच्छी चाबी जमा होता अणाही कौन उल्लेख नहीं कहीं अधिकारी रिसीव करना ये प्रश्न उठू जिलापाल चाबी पाइले केमी तो चाबी पाई चाबी के नहीं बर्तमान बड़ सन्देह जदि से चाबी पाइले से चाबी में कहीं बर्तमान भितर अतमंडल खोला गला नहीं सब बड़ प्रश्न जिलापाल जो तत्कालीन जिलापाल अरविंद अग्रवाल कहे महाप्रभु मत स्वप्न देश देते रेकर्ड रूम चाबी पाइली और परवर्त पर्यायर अपूर्व रंजन गणमाध्यम को प्रतिक्रिया जिलापाल अरविंद अग्रवाल देते जो नकली चाबी जिलापाल रेकर्ड रूम पाइले ट्रेजेरी जमा रखा गणमाध्यम आगे कहे और ट्रेजेरी कार्यालय में आरटीआई रिपोर्ट कहूँ 6/8/2018 जिलापाल से नकली चाबीटा को ट्रेजेरी जमा करते कि बड़ कथ हूँ दिलीप बाबू जो चाबी जिलापाल जमा करने कथा गणमाध्यम कहे जो चाबी कथा ट्रेजेरी कार्यालय आरटीआई रिपोर्ट कहला किंतु वर्तमान से ही चाबी कथा कौन सी भाव में आज द्वितीय आरटीआई रिपोर्ट मागिले जिलापाल जो चिठी लिखी थे ट्रेजेरी की चाबी संक्रांत कौन सी कथा उल्लेख ना से आज्ञा से जो 22 चिठी नंबर 22/22/6/8/2018 जो जिलापाल चिठी लिखिले से फ्रंट पेज में चाबी कथा नकली कि असली चाबी कथा बोली गोटे वार्ड भी उल्लेख कले यार कारण कौन जिलापाल चाहून मैंने रिक्सटा निज मुंड नापी सी एक अन्य अधिकारी मुंडे दोषटा को लदिया योजना करते आएस आएस अफिसर सी बहुत चालाक तेणु निज मुंड दोष ना अफिसर असुविधा पड़े तेणु निज मुंड दोषा न नहीं कि चाबी कथा से उल्लेख कले भालेबल डॉक्यूमेंट डॉक्यूमेंट तो समस्त जानते कागज पत्र रेकर्ड रूम रुए कौन मूल्यवान रत्न अलंकार चाबी रेकर्ड रूम रुए प्रश्न उठू कि एक्चुअली जो आम कही जो तत्कालीन मुख्य प्रशासक चाबी हजार को नहीं निर्देश देखे जिलापाल नेतृत्व में एडीएम तत्वावधान करते दुईट टीम गठन कराई से तो दुईट टीम कौन चाबी खोजुला ना भैल्युएबल और डॉक्यूमेंट खोजुला जहाँ फल भैल्युएबल और डॉक्यूमेंट लिखाला सेटा बर्तमान बड़ प्रश्न बाजी आमर 2018 एप्रिल 4 तारिख में भुवनेश्वर सर्किट हाउस एक जरूरी परिचालना कमिटी बैठक अनुषित होता से बैठक में मुख्य प्रशासक कही भितर रत्नभंडार चाबी हजी जाइए और रत्नभंडार ताला भंगा हाँपाई अनुमति दरकार यह शुणी गजपति महाराज आशीष प्रकट करते सीधा गजपति महाराज कही चाबी बर्तमान जिलापा पाखे रुए जिलापा यह तन तन कर खोजतु किंतु बर्तमान April 4 to May 24 पर्यंत अधिकारी मैंने कहीं नीरव थे May 24 तारीख में तत्कालीन मुख्य प्रशासक तत्काल मुख्य प्रशासक जेनाबू
ପ୍ରଦୀପ ଜେନା ଗୋଟେ ଚିଠି ଲେଖିଲେ ଜିଲ୍ଲାପାଳଙ୍କୁ, ଯେଉଁ ଚିଠିକି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବା ପାଇଁ 10 ଦିନ ଲାଗିଥିଲା। ଚିଠି ପହଞ୍ଚିଥିଲା ହେଉଛି ଜୁନ୍ 4 ତାରିଖରେ, ଏବଂ ଜୁନ୍ 4 ଚିଠି ପହଞ୍ଚିଲା ପରେ ଜୁନ୍ 7 ତାରିଖରେ ଟିମ୍ ଗଠନ କରିଥିଲେ ଏଡିଏମ୍ଙ୍କ ନେତୃତ୍ୱରେ, ଯେଉଁ ଟିମ୍ ମଧ୍ୟ ଚାବି ଖୋଜିଥିଲା ବୋଲି ଏମାନେ ସେତେବେଳେ କହିଲେ, ଏବଂ ଜୁନ୍ 13 ତାରିଖରେ ଚାବି ପାଇଥିବା ଗଣମାଧ୍ୟମ ଜରିଆରେ ବର୍ତ୍ତମାନ ଜଣାଇଲେ ଯେ ଆମେ ଡୁପ୍ଲିକେଟ୍ ଚାବି ପାଇଲୁ। ଡୁପ୍ଲିକେଟ୍ ଚାବି, ସେ ଚାବି ରଫା ଚାବି ଥିଲା ବୋଲି କହିଲେ, ତାକୁ ଖୋଲିକି ଦେଖାଇଲେନି କି ସେ ଚାବିରେ ମଧ୍ୟ ଖୋଲି ମାନେ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ପଦକ୍ଷେପ ନେଲେନି। ଏଇଟା ହିଁ ବିଡ଼ମ୍ବନାର କଥା। ଆପଣ ଜାଣିଛନ୍ତି ଯେତେବେଳେ ଚାବି ହଜିବା ପ୍ରସଙ୍ଗ ଆସିଲା, ଭୁବନେଶ୍ୱରରେ 4/4/2018 ଅର୍ଥାତ୍ ଯେଉଁ 17 ଜଣିଆ ପ୍ରାଧିକୃତ ସଦସ୍ୟ ଯାଇଥିଲେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଅନୁମତି ପରେ ସେହିଦିନ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ଭୁବନେଶ୍ୱରରେ ପରିଚାଳନା କମିଟି ବୈଠକ ଜରୁରୀକାଳୀନ ବସିଲା। ଗଜପତି ମହାରାଜ ଯେତେବେଳେ ଜାଣିଲେ ଚାବି ହଜିଯାଇଛି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ ଚାବି ଖୋଜିବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ। ମେ 24 ତାରିଖରେ ଚାବି ଖୋଜ ଅଭିଯାନ ଆରମ୍ଭ ହେଲା। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏଡିଏମ୍ଙ୍କୁ ଦାୟିତ୍ୱ ଦେଲେ। ଏଡିଏମ୍ ମଧ୍ୟ ଦୁଇଟି ଟିମ୍ ଗଠନ କରାଗଲା, କିନ୍ତୁ ମେ 24 ତାରିଖରୁ ଖୋଜାଖୋଜି ଆରମ୍ଭ ହେଲା। ଅପୂର୍ବରଞ୍ଜନ, ଜୁନ୍ 13 ତାରିଖରେ ଚାବି ମିଳିଲା, ଅର୍ଥାତ୍ 13/6/2018 ତତ୍କାଳୀନ ଜିଲ୍ଲାପାଳ କହିଲେ ନକଲି ଚାବି ମିଳିଲା ରେକର୍ଡ ରୁମ୍ରୁ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରହେଳିକା କରାଯାଇଛି, ଏବଂ ଯେଉଁ ଚାବିଟି ଯଦି ମିଳିଲା ସେହି ଚାବି କଥା କ'ଣ ପାଇଁ ଜିଲ୍ଲାପାଳ ଟ୍ରେଜେରୀରେ ଉଲ୍ଲେଖ କଲେ ନାହିଁ, ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା ଆମ ସହିତ ଶ୍ରୀମନ୍ଦିର ସେବାୟତ ସୋମନାଥ ଖୁଣ୍ଟି ଅଛନ୍ତି। ଆଜ୍ଞା, ବାସ୍ତବରେ ନିୟମ କହୁଛି, ଆପଣ ଦେଖିଲେ ତ ସବୁ RTI ରିପୋର୍ଟ ବର୍ତ୍ତମାନ ସରକାରଙ୍କ ଡାହା ମିଛ ଗୋଟିଏ ପରେ ଗୋଟିଏ ଧରେଇଲା। ବର୍ତ୍ତମାନ ଯେଉଁ RTI ରିପୋର୍ଟ ତାଜା ଯାହା ଅର୍ଗସ୍ର ଏକ୍ସକ୍ଲୁସିଭ୍ ଭାବେ ଲାଗିଛି, 6/8/2018 ଜିଲ୍ଲାପାଳ ଚାବି ଜମା କରିବା କଥା ଟ୍ରେଜେରୀ କାର୍ଯ୍ୟାଳୟ କହୁଛି, କିନ୍ତୁ ଜିଲ୍ଲାପାଳଙ୍କ ଚିଠି କହୁଛି ଚାବି କଥା କୌଣସି ଉଲ୍ଲେଖ ନାହିଁ। ଆପଣ ଆକୁ କେମିତି ଦେଖୁଛନ୍ତି, ଚାବି କଥା କ'ଣ ପାଇଁ ଲେଖାଯାଇନି? ଯଦି ଜିଲ୍ଲାପାଳ 6/8/2018 ଚାବି ଜମା କରୁଥିବା କଥା ଜିଲ୍ଲାପାଳ କହିଛନ୍ତି ଏବଂ ଟ୍ରେଜେରୀ କାର୍ଯ୍ୟାଳୟ କହିଛି, କିନ୍ତୁ ଜିଲ୍ଲାପାଳଙ୍କ ଚିଠି ଚାବି କଥା କିଛି କହୁନାହିଁ। ଜଗନ୍ନାଥ, ଦେଖନ୍ତୁ ଆଜ୍ଞା, ଓଡ଼ିଶାର 4.5 କୋଟି ଲୋକଙ୍କୁ ଭକୁଆ ବନେଇ ମିଛୁଆ ରାଧୁଆ ଗପ କହିବାରେ ଖଜୁରୀ ଗଛର କିଗୁଣ ଗାଈ ମୂଳରୁ ପାହାଚ ପାହାଚ ଭଳିଆ 5-2 ଧରି ବର୍ତ୍ତମାନ କନଷ୍ଟେବଳ ପର୍ଯ୍ୟନ୍ତ ସବୁ ଗୋଟିଏ ପ୍ରକାର ନାଉରେ ମଞ୍ଜି। ଏମାନେ କୌଣସି ପ୍ରକାର ଟ୍ରେଜେରୀରେ ଚାବି ଏହାର ଉଲ୍ଲେଖ ନାହିଁ, ଆମେ ମଧ୍ୟ ଜାଣିଛୁ। ଚାବି ହଜିଛି ବା ନ ହଜିଛି ଏହା ମଧ୍ୟ ଆମେ ଜାଣିଛୁ, କାରଣ ଚାବି କେବେ କସ୍ମିନ୍ କାଳେ ହଜିବା ଭଳିଆ ଜିନିଷ ନୁହେଁ। ଛୋଟିଆ ଜିନିଷ ଗାଡ଼ି ଚାବି ନୁହେଁ ଯେ ହଜିଯିବ, ଏହା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି। ଯଦି ଚାବି ହଜିଯାଇଛି ତାହେଲେ ଏଥିପାଇଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ, ଇସ୍ତଫା ଦରକାର। ଆମେ ଯେତେବେଳେ ଚାବି କଥା ଆମେ ଗଣମାଧ୍ୟମରେ ବାରମ୍ବାର ପଚାରୁଛୁ ଆଇନମନ୍ତ୍ରୀ, ଆଇନମନ୍ତ୍ରୀ ତ ପ୍ରସଙ୍ଗ ଆଗରୁ ମୁହଁ ଅଡ଼େଇ ଦେଉଛନ୍ତି। ଦେଖନ୍ତୁ, ଆଇନ ମନ୍ତ୍ରୀ ଯଦି ଆଇନ ଜାଣିନାହାନ୍ତି, ଶିକ୍ଷାମନ୍ତ୍ରୀ ଯଦି ଶିକ୍ଷା ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ମୁଁ ବର୍ତ୍ତମାନ ଜାଣିପାରୁନି ଓଡ଼ିଶାରେ କ'ଣ ହେଉଛି, ତାହେଲେ ଏଇଟା ଆମେ କାହାକୁ ଗୁହାରି କରିବା? ଏ ସମସ୍ତେ ଗୋଟିଏ ପ୍ରକାର ବ୍ୟବସ୍ଥାବଳୀ, ଚାବି କୌଣସି ପ୍ରକାର ହଜିନି। ଚାବି ହଜିବାର ଗୋଟେ ପ୍ରଣାଳିକା ବା ଡ୍ରାମା ଚଲିଛି, ମାନେ ଯଦି ଚାବି ହଜିଯାଏ କଥା ହେଉଛି, ଯେଉଁ ଚାବିଟି ବର୍ତ୍ତମାନ ଜିଲ୍ଲା ଟ୍ରେଜେରୀରେ ଅଛି, ଜିଲ୍ଲାପାଳଙ୍କ କହିବା ମୁତାବକ ଅପୂର୍ବ ରଞ୍ଜନ, ଯେଉଁ ଚାବିଟି ଜିଲ୍ଲା ଟ୍ରେଜେରୀରେ ଅଛି ସେହି ଚାବିରେ ସୋମନାଥ ଖୁଣ୍ଟିଆ ସେହି ଚାବିରେ ଖୋଲାଗଲେ ଅସୁବିଧା କ'ଣ? ତ ଚାବି ତ ନାହିଁ ଏକବାର, ଇଏ ଖୋଲିବେ କ'ଣ? ଇଏ ଜିଲ୍ଲାପାଳ ମଧ୍ୟ ମିଛ କହିଛନ୍ତି। ତାଙ୍କ ମୁଣ୍ଡରୁ ଯାହା ପୂର୍ବରୁ ବକ୍ତା ମୋର କହିଲେ ଯେ ତାଙ୍କ ମୁଣ୍ଡରୁ ଦୋଷ କଟିବା ପାଇଁ IAS IPSଙ୍କ ଯେଉଁ ପ୍ଲାନ୍ ଅଛି ସେଇଟାକୁ ଅନ୍ୟ ମୁଣ୍ଡରେ ତୋଳିଦେବା ପାଇଁ ସେ ବ୍ୟବସ୍ଥା ନିର୍ମାଣ କରିଛନ୍ତି। ତ ଚାବି କୌଣସି ପ୍ରକାରଙ୍କୁ ମିଳିନି, ଚାବି ସେଇଠି ଅଛି ଯେଉଁଠି ଥିଲା, ଇଏ ଖୋଲିବାକୁ ଚାହୁଁନାହାନ୍ତି ଏଥିପାଇଁକା ଯେ 22 ବର୍ଷ ଭିତରେ ନବୀନ ସରକାରଙ୍କ ସମୟରେ ବହୁତ ବଡ଼ ଘୋଟାଲା ହେଇଛି, ଯାହା ଶ୍ରୀମନ୍ଦିର ରତ୍ନଭଣ୍ଡାର ଲୁଣ୍ଠନ କରାଯାଇଛି ଆମେ ମଧ୍ୟ କହୁଛୁ। ବଡ଼ କଥା ହେଉଛି 22 ବର୍ଷ ଭିତରେ ଯଦି ପ୍ରତ୍ୟେକ ଅପୂର୍ବ ରଞ୍ଜନ ରତ୍ନଭଣ୍ଡାର ଖୋଲିବାର ନିୟମ କହୁଛି ପ୍ରତ୍ୟେକ 3 ବର୍ଷରେ ରତ୍ନଭଣ୍ଡାର ଖୋଲାଯାଇ ସୁନା ଅଳଙ୍କାର ଗଣତି କରାଯିବା କଥା, କିନ୍ତୁ 2000ରୁ 2021 ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ, ବର୍ତ୍ତମାନ ବି ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, 22 ବର୍ଷ ଶାସନ ଭିତରେ 7 ଥର ଚାହିଁଥିଲେ ରତ୍ନଭଣ୍ଡାର ଖୋଲାଯାଇ ପାରିଥାନ୍ତା। ଆପଣ ଦେଖନ୍ତୁ, ପ୍ରତି 3 ବର୍ଷରେ ଯଦି ରତ୍ନଭଣ୍ଡାର ଖୋଲାଯିବାର ନିୟମ ରହିଛି 2000ରୁ 2021 ଅର୍ଥାତ୍ 22 ବର୍ଷ ଭିତରେ 7 ଥର ଖୋଲାଯାଇପାରିଥାନ୍ତା, 7 ଥର 22 ବର୍ଷ ଭିତରେ ଖୋଲାଯାଇପାରିଥାନ୍ତା, କିନ୍ତୁ ଆନ୍ତରିକତା ଦେଖାଉନାହାନ୍ତି, ଲୋକଙ୍କୁ ଅନ୍ଧାରରେ ରଖୁଛନ୍ତି, ସବୁ ତଥ୍ୟ ପଦାରେ ପଡ଼ୁଛି ରାଜ୍ୟ ସରକାର କାଠଗଡ଼ାରେ। ବର୍ତ୍ତମାନ ପିଙ୍ଗା 7 ଯେଉଁ 21 ବର୍ଷ ଭିତରେ 7 ଥର ଖୋଲିବା ପାଇଁ ଆପଣ ବର୍ତ୍ତମାନ ଚିନ୍ତା ଯାହାର ହିସାବ କହୁଛି, ଯାହାର ଖାତା କାଗଜ କହୁଛି ଯେ ପ୍ରତ୍ୟେକ 3 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଏ, 21 ବର୍ଷରେ 7 ଥର ଖୋଲାଯିବା କଥା, ଏମାନେ 7 ଥର ଭିତରେ ନିଶ୍ଚିତ କିଛି ଦିନ ଖୋଲିଛନ୍ତି, କାହାକୁ ଜଣେଇ ନାହାନ୍ତି। ଯେମିତି ରତ୍ନଭଣ୍ଡାର ଲୁଣ୍ଠନ କରାଯାଇଛି ବା MR ମଠର ସମ୍ପତ୍ତି ଲୁଣ୍ଠନ କରାଯାଇଛି, ସେମିତି ଏମାନେ ଲୁଣ୍ଠନ କରିନେଇଛନ୍ତି। ଯେତେବେଳେ ଖୋଲିବାକୁ ଏମାନେ ଆସିଛନ୍ତି, ସେମାନେ ଆଉ କିଛି ନାହିଁ କହିପାରିବେନି ବୋଲି କହି ଚାବିଟି ହଜିଯିବା କଥା କହିଛନ୍ତି। ଚାବି ଯଦି ହଜିଯାଇଥିଲା ତାହେଲେ ଅରବିନ୍ଦ ଅଗ୍ରୱାଲଙ୍କର ବର୍ତ୍ତମାନ ନିଶାଗ୍ରସ୍ତ ଥିଲେ ଯେ ଏତେ ବାଟକୁ ବର୍ତ୍ତମାନ ଆସୁଥିଲେ, ଏଡ଼ ବଡ଼ କମିଟି ବସାଉଥିଲେ, ଡିସାଇଡ଼ କରୁଥିଲେ, ଖୋଲିବା ପାଇଁ ନିଷ୍ପତ୍ତି ନେଉଥିଲେ, ଖୋଲିବା ପାଇଁ ଗେଟ୍ ବସିଲେ, କ'ଣ ଗେଟ୍ ପାଖରେ ଭାଇ ଜାଣିଲେ ଚାବିଟି ହଜିଯାଇଛି ବୋଲି କା?
ଅପରଞ୍ଜନ, ଏଇଟା ହିଁ ସବୁଠୁ ବଡ଼ କଥା। ଯେତେବେଳେ 70 ଜଣ ପ୍ରାଧିକୃତ ସଦସ୍ୟ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବାକୁ ଗଲେ, ସେତେବେଳେ ଆବଶ୍ୟକତା ମନେ କଲେ ନାହିଁ ବୋଲି ମଧ୍ୟ ସିଧାସଳଖ କହିଲେ। ଦେଖନ୍ତୁ, ରତ୍ନ ଭଣ୍ଡାର ରେଜିଷ୍ଟରରେ ମଧ୍ୟ ଚାବି ସଂକ୍ରାନ୍ତୀୟ କୌଣସି କଥା ଉଲ୍ଲେଖ କରାଗଲା ନାହିଁ। ନକଲି ଚାବି ଜିଲ୍ଲାପାଳ ମହାପ୍ରଭୁଙ୍କୁ ସ୍ୱପ୍ନଦେଶ ପରେ ରେକର୍ଡ ରୁମ୍ରୁ ପାଇବା କଥା କହିଲେ, କିନ୍ତୁ ରେକର୍ଡ ରୁମ୍ର ତଥ୍ୟ କହୁଛି ମୋ ପାଖରେ କୌଣସି ଅସଲି କିମ୍ବା ନକଲି ଚାବି ନାହିଁ। ସେପଟେ ବର୍ତ୍ତମାନ ଯେଉଁ ଆର୍ଟିଆଇ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି, ସେଇଟା ହିଁ ସବୁଠାରୁ ବଡ଼ ପ୍ରମାଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ ଏମାନେ ଚିଠିରେ ଲେଖିନେ ଦିଲ୍ଲୀ ବାବୁ। ସବୁଠୁ ବଡ଼ କଥା ହେଉଛି ଚାବି ଖୋଜିବା ପାଇଁ 22 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ରଘୁବୀର ଦାସଙ୍କ କମିଶନ ଗୋଟେ ଗଠନ କରାଗଲା, 3 ମାସ ପରେ ଆହୁରି 3 ମାସ ଏକ୍ସଟେଣ୍ଡ କରାଗଲା, କିନ୍ତୁ ସେ ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ। କେଉଁଠି ନା କେଉଁଠି ଯଦି ସେ ରିପୋର୍ଟ ସାର୍ବଜନୀନ ହୁଅନ୍ତା, ତେବେ ଚାବି ସଂକ୍ରାନ୍ତୀୟ ଠୋସ୍ କଥା ଯାହା ଲେଖା ହେଇଛି ରଘୁବୀର ଦାସ ତଦନ୍ତ କମିଶନରେ, ତା ପଦକୁ ଆସନ୍ତା। ଆଜ୍ଞା ଦେଖନ୍ତୁ, ଯେଉଁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ଆମ 4.5 କୋଟି ଓଡ଼ିଆଙ୍କ ଟଙ୍କା, ଗରିବଙ୍କ ଟଙ୍କା, ଇଏ କେଉଁ ସରକାରର ଅଧିକାରୀ ବା ମନ୍ତ୍ରୀଙ୍କ ଟଙ୍କା ନୁହଁ। ସରକାର ବର୍ତ୍ତମାନ କାହିଁକି ବର୍ତ୍ତମାନ ରିପୋର୍ଟ ସାର୍ବଜନୀନ କରୁନାହାନ୍ତି? ନ କରିବାର କାରଣ ହେଉଛି, ବର୍ତ୍ତମାନ ରିପୋର୍ଟ ସାର୍ବଜନୀନ ହେଲେ ସରକାରଙ୍କର ଦୋଷ ଦୁର୍ବଳତା, ଅଧିକାରୀଙ୍କ ଦୋଷ ଦୁର୍ବଳତା ପଦାରେ ପଡ଼ିବ, ଜାଣିଶୁଣି ତଦନ୍ତ ରିପୋର୍ଟ ଚାପି ରଖିଛନ୍ତି। ନିଶ୍ଚିତ ଅପରଞ୍ଜନ, ଏଇଟା ହିଁ ବଡ଼ କଥା। ବର୍ତ୍ତମାନ 4.5 କୋଟି ଲୋକଙ୍କ ମନରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି, ଏବଂ ଆହୁରି ଦୃଢ଼ୀଭୂତ ହେଲା ଯେତେବେଳେ ବର୍ତ୍ତମାନ ଅର୍ଗସ୍ ଯେଉଁ ଆର୍ଟିଆଇ ରିପୋର୍ଟ ଦେଖାଇଲା, ଟ୍ରେଜେରୀ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଯେଉଁ ଚିଠି ଲେଖିଥିଲେ, ଚାବି କଥା କୌଣସି ଉଲ୍ଲେଖ କରୁନାହାନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ସନ୍ଦେହ ଆହୁରି ଦ୍ୱିଗୁଣ ଦେଉଛି। ଯେଉଁ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେ ପ୍ରଶ୍ନବାଚୀ ଲୋକଙ୍କ ମନରେ ଆହୁରି ସୃଷ୍ଟି ହେଉଛି। ଏବଂ ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ବାରମ୍ବାର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ରତ୍ନ ଭଣ୍ଡାରକୁ ନେଇ ପିକ୍ନିକ୍ ଖବର ଦେବୁ, ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ରାଜ୍ୟ ସରକାରଙ୍କ ତମାମ ନେତା ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ପଚାରିବୁ। କିନ୍ତୁ ଆପଣ ଦେଖିଲେ ଆଇନ ମନ୍ତ୍ରୀ ପ୍ରସଙ୍ଗ ଉପରୁ ମୁହଁ ଆଡ଼େଇ ଗଲେ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଠି ପ୍ରମାଣ ହେଉଛି ରତ୍ନ ଭଣ୍ଡାର ଭିତରେ ଥିବା ମହଣମର୍ଣ୍ଣ ସୁନା ଅଳଙ୍କାର ସୁରକ୍ଷିତ ନାହିଁ। ଅପୂର୍ବ ଆଲୋକ, ଏହା କୁହାଯାଇପାରେ ଯେ ଯେତିକି ଗୁରୁତ୍ୱ ଦେବା କଥା ଏହି ପ୍ରସଙ୍ଗକୁ, କାରଣ 4.5 କୋଟି ଓଡ଼ିଆଙ୍କ ଆସ୍ଥାର ପ୍ରଶ୍ନ, ଏବଂ କୋଟି ଜଗନ୍ନାଥ ପ୍ରେମୀ ଯେଉଁମାନେ ବିଶ୍ୱର କୋଣ ଅନୁକୂଳରେ ବସବାସ କରୁଛନ୍ତି, ସେମାନଙ୍କ ଆସ୍ଥା ଆଉ ବିଶ୍ୱାସର ପ୍ରଶ୍ନ, ତା ସତ୍ତ୍ୱେ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ଏକରେ ତ ରତ୍ନଭଣ୍ଡାର ଯାଞ୍ଚ କରାଯାଇ ପାରିଲା ନାହିଁ, 2ରେ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଉ ନାହିଁ, 3ରେ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି ମରାଯାଇଛି, ମନ୍ତ୍ରୀ ଗୋଟେ ମଧ୍ୟ ପଦ କହିବାକୁ ପ୍ରସ୍ତୁତ ନୁହନ୍ତି। ତାହେଲେ ରାଜ୍ୟ ସରକାର ଶୋଇଯାଇଛନ୍ତି, ଏବଂ କେବଳ ଉପରେ ହିଁ ଜଗନ୍ନାଥ ପ୍ରେମ ଦେଖାଉଛନ୍ତି। ଆପଣଙ୍କର ମନେଥିବ, ଏବଂ ଯେଉଁ ଗେଷ୍ଟ ଆମର ଅଛନ୍ତି ସେମାନଙ୍କର ବି ମନେଥିବ, ଯେ ମୁଖ୍ୟମନ୍ତ୍ରୀ ଥରେ ପୁରୀ ଯାଉଥିଲେ, ବାଟରେ ପୋଷ୍ଟର ମରା ହୋଇଥିଲା, ଜଗନ୍ନାଥଙ୍କର ଦେଖି ନମସ୍କାର କରିଥିଲେ, ସେତେବେଳେ ଜଣେ ପୋଷ୍ଟ ମଧ୍ୟ ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ। ତାହେଲେ ସେ ବଡ଼ ଭକ୍ତ କ'ଣ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି ତାଙ୍କ ପ୍ରଶାସନକୁ ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଯାଞ୍ଚ ଯଥାଶୀଘ୍ର କରାଯାଉ ବୋଲି? କେବଳ ଏହା ଲୋକ ଦେଖାଣିଆ କୁହାଯାଇପାରେ ରାଜ୍ୟ ସରକାରଙ୍କର? ନିଶ୍ଚିତ ଭାବରେ ଅପରଞ୍ଜନ, ଦେଖନ୍ତୁ ବିଭିନ୍ନ ଗଣମାଧ୍ୟମରେ ରତ୍ନଭଣ୍ଡାରକୁ ନେଇକି ବାରମ୍ବାର ଖବର ପ୍ରସାରଣ ହେଲା ପରେ ମଧ୍ୟ ସରକାରଙ୍କ ତରଫରୁ ଗୋଟିଏ ହେଲେ ବି ସ୍ପଷ୍ଟୀକରଣ ଆସିଲା ନାହିଁ। କିନ୍ତୁ ଏପଟେ ମଧ୍ୟ ମହାପ୍ରଭୁଙ୍କର ନବୀନ ପଟ୍ଟନାୟକ ଜଣେ ପରମ ଭକ୍ତ ବୋଲି ତାଙ୍କ ଅଧିକାରୀମାନେ କହୁଛନ୍ତି, ବାଟରେ ପୋଷ୍ଟର ଦେଖିଲେ ନବୀନ ପଟ୍ଟନାୟକ ପ୍ରଣିପାତ କରନ୍ତି ବୋଲି କହୁଛନ୍ତି। କିନ୍ତୁ ଆଜି ଜଣାପଡ଼ୁଛି ଅପରଞ୍ଜନ, ମହାପ୍ରଭୁଙ୍କ ପ୍ରତି ସରକାରଙ୍କର କେତେ ଆନ୍ତରିକତା ଅଛି, କେତେ ସରକାର ଯଦି ସ୍ୱଚ୍ଛ ତେବେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠୁଛି। ଯଦି ସରକାର ସ୍ୱଚ୍ଛ ତେବେ ରତ୍ନଭଣ୍ଡାର ଖୋଲନ୍ତୁ, ଯେଉଁ 4.5 କୋଟି ଓଡ଼ିଆ ଯେଉଁ ପ୍ରଶ୍ନ ତାଙ୍କ ସନ୍ଦେହ ଉଙ୍କି ମାରୁଛି, ଯେଉଁ ସନ୍ଦେହ ହେଉଛି, ସେ ସନ୍ଦେହକୁ ଦୂର କରନ୍ତୁ। ଏବଂ ଆହୁରି ମଧ୍ୟ ଆଲୋଚନା କରିବେ ଦିଲ୍ଲୀପ ବାବୁ ଆମ ସହିତ ଅଛନ୍ତି। ଆଜ୍ଞା, ସଦାବେଳେ ନବୀନ ପଟ୍ଟନାୟକ କୁହନ୍ତି ମହାପ୍ରଭୁଙ୍କ ସେ ଜଣେ ପରମ ଭକ୍ତ, ନେତାମନ୍ତ୍ରୀ ଅଧିକାରୀମାନେ କୁହନ୍ତି, କିନ୍ତୁ ଏତେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ରତ୍ନଭଣ୍ଡାର ଖବର ପ୍ରସାରଣ ହେଲା ପରେ ବି ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିଲାନି, ସରକାର ନୀରବ ରହିଲେ, ଏ ନୀରବତା ହିଁ କ'ଣ ପ୍ରମାଣ କରୁଛି? ଆଜ୍ଞା, ନୀରବତା ହିଁ ପ୍ରମାଣ କରୁଛି ଏ ସରକାରର ଅଧିକାରୀମାନେ କିଛି ଗୋଟେ ଏପଟ ସେପଟ ଭୁଲ ଭଟକା କାମ କରିଛନ୍ତି, ଯେଉଁ ଭୁଲ ଭଟକା କାମକୁ ଡରିକି ବର୍ତ୍ତମାନ ଯଦି ମୁହଁ ଖୋଲିବେ ବିବାଦ ଘେରକୁ ଟାଣିବେ। ଭୁଲ ଭଟିକା କାମ ଯୋଗୁଁ ବର୍ତ୍ତମାନ ତ ଆର୍ଟିଆଇ ରିପୋର୍ଟରେ ତାଳମେଳ ରହୁନି, ଆର୍ଟିଆଇ ରିପୋର୍ଟ କହୁଛି ଗୋଟେ, ଏବଂ ଏମାନେ ଏମାନଙ୍କ ପ୍ରତିକ୍ରିୟା ଗୋଟେ ରହୁଛି। ଆର୍ଟିଆଇ ରିପୋର୍ଟ ନକଲି ଚାବି ମିଳିବା କଥା ରେକର୍ଡ ରୁମ୍ରୁ କହିଥିଲେ ତତ୍କାଳୀନ ଜିଲ୍ଲାପାଳ, କିନ୍ତୁ ଆର୍ଟିଆଇ ରିପୋର୍ଟ କହୁଛି ମୋ ପାଖରେ ନକଲି ଚାବି ନାହିଁ। ଏପଟେ ଆର୍ଟିଆଇ ରିପୋର୍ଟ ଜିଲ୍ଲା ଟ୍ରେଜେରୀ ତରଫରୁ କୁହାଯାଉଛି 6/8/2008 ଜିଲ୍ଲାପାଳ ଚାବି ଜମା କରିଥିଲେ, କିନ୍ତୁ ଜିଲ୍ଲାପାଳ ଯେଉଁ ଚିଠି ଲେଖିଛନ୍ତି ଟ୍ରେଜେରୀ କି ଯାହା ଆପଣ ଆର୍ଟିଆଇ କାର୍ଯ୍ୟାଳୟ ଆଣିଛନ୍ତି, ସେଥିରେ ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ ଉଲ୍ଲେଖ ନାହିଁ। ତେବେ ବାସ୍ତବରେ କେଉଁଠି ନା କେଉଁଠି ଏଠି କ'ଣ ପ୍ରମାଣ କରୁଛି? ଚାବି ହଜିବା କଥା କ'ଣ ଥିଲା? ଆଜ୍ଞା ଶୁଣନ୍ତୁ, ଚାବି ହଜିବା ଗୋଟେ ସ୍ୱତନ୍ତ୍ର ମନଗଢ଼ା ଥିଲା, ଇଏ ବର୍ତ୍ତମାନ ଚାବି ନଥିଲାଙ୍କ ପାଖରେ ଏମାନେ କାହିଁକି ଯାଉଥିଲେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁକା? ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ, ଏମାନେ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କଲେନି, ଦେଖିଲେନି, ଦୂରରୁ ଏମାନେ କ'ଣ ଦେଖିଲେ? ଏମାନେ କହିଲେ ଭିତର ରତ୍ନଭଣ୍ଡାର ଖୋଲିବା ଆବଶ୍ୟକତା ମନେ କଲେ ନାହିଁ। ଶୁଣନ୍ତୁ, ଇଏ ସତଟାକୁ ଅପ୍ରିୟ ସତଟାକୁ ଲୁଚାଇବା ପାଇଁକା ଇଏ କହିଲେ ବର୍ତ୍ତମାନ ଭିତର ଖୋଲିବା ଆବଶ୍ୟକତା ମିଳେ, ଯଦି ଆବଶ୍ୟକତା ମିଳିଲେ ତ ଯାଉଥିଲେ କାହିଁକି? ଚାବି ନଥିଲେ ଯାଉଥିଲେ କାହିଁକି? 17 ଜଣ ପ୍ରତିଶତ ସଦସ୍ୟ ସମସ୍ତେ ଜଣେଇଥିଲେ ନା ଚାବି ହଜିଛି ବୋଲି ଜଣେଇଥିଲେ କି? ଯଦି ଜଣେଇଥିଲେ ତାହେଲେ ସେଥିପାଇଁ ଦାୟୀ କିଏ? ଅଧିକାରୀମାନଙ୍କ ବିରୋଧରେ କାହିଁକି ଆକ୍ସନ୍ ନିଆ ନଯିବ? ଏମାନେ ହାଇକୋର୍ଟକୁ ଏମାନେ ମିଛ କଥା କହିଛନ୍ତି, ବର୍ତ୍ତମାନ ଆମେ ନ ଯାଇକି ଦେଖିଥିଲୁ, ତୁମେ ତ 40 ଭିତରେ ତୁମର 40 ଫୁଟ ଲମ୍ବା ଯେଉଁଟା ଓଷାର ଘର, ତାକୁ ଦୂର ଦେଖିଲେ?
ତେଣୁ ଭିତର ରତ୍ନଭଣ୍ଡାର ଖୋଲା ହେଲେ ହିଁ ପ୍ରକୃତ ବାସ୍ତବ ଚିତ୍ର ସାମ୍ନାକୁ ଆସିବ। ରତ୍ନ ଅଳଙ୍କାର ଅଛି ନା ନାହିଁ, ରତ୍ନ ରତ୍ନଭଣ୍ଡାର ଭିତର ସ୍ଥିତି କ'ଣ ଅଛି ତା ଜଣା ପଡ଼ିବ। ଏମାନେ ସୋମନାଥ ଖୁଣ୍ଟିଆଟର ଅପରପର୍ଣ୍ଣ ଆଲୋଚନା କରିବା। 1978 ମସିହାରେ ଆଜ୍ଞା ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲା ହୋଇଥିଲା, ପୁରାପୁରି ଇନଭେଣ୍ଟରୀ କରାଯାଇଥିଲା। କେତେ ସୁନ୍ଦର ଅଛି, 367 ପ୍ରକାର ଅପରପର୍ଣ୍ଣ ଆପଣଙ୍କର ମନେ ଥିବ, ଆମେ ମଧ୍ୟ ଖବର ପ୍ରସାରଣ କିଛି ଦିନ ପୂର୍ବରୁ କରିଥିଲୁ। ଭିତର ରତ୍ନଭଣ୍ଡାରରେ 367 ପ୍ରକାର ସୁନା ଅଛି, ଏବଂ ଆମେ କହିପାରିବା ଯେଉଁ 367 ପ୍ରକାର ସୁନା ଅଛି, ଯେଉଁ ଇନଭେଣ୍ଟରୀ ଲିଷ୍ଟ ଯାହା 1978 ମସିହାରେ ଗଣତି କରାଯାଇଥିଲା, ବର୍ତ୍ତମାନ ତ ଚାବି ଥିବା କଥା ଜିଲ୍ଲାପାଳ କହୁଛନ୍ତି ଟ୍ରେଜେରୀରେ। ଯଦି ସେହି ଚାବିଟି ଅଛି, ଯେଉଁ ଚାବିଟି ଜିଲ୍ଲାପାଳ କହିଲେ ନକଲି ଚାବି, ଡୁପ୍ଲିକେଟ୍ କିଜ୍ ଅଫ୍ ରତ୍ନଭଣ୍ଡାର ଲଫାପା ଭିତରୁ ପାଇଲେ, ଯେଉଁ ଚାବିଟିକୁ ଜିଲ୍ଲାପାଳ ମହାଶୟ ଦାଖଲ କଲେ ଟ୍ରେଜେରୀରେ, ସେହି ଚାବିରେ ଖୋଲାଯାଇକି 1978 ମସିହା ତାଲିକା ସହିତ ଗଣତି କଲେ ଲୋକଙ୍କ ମନରେ ତ ସନ୍ଦେହ ଦୂର ହେବ, ଆପଣଙ୍କ ମନରେ ତ ସନ୍ଦେହ ଦୂର ହେବ। ଦେଖନ୍ତୁ, ଏବଂ ଉଚ୍ଚ ନ୍ୟାୟାଳୟ ସେମାନେ ଠକି ଦେଇପାରୁଛନ୍ତି, ସରକାର ଯେତେବେଳେ କିଛି ନ ଜାଣିକି ବ୍ୟବସ୍ଥା ନିର୍ମାଣ କରିଦେଇପାରୁଛନ୍ତି। ତ ରତ୍ନଭଣ୍ଡାର ଖୋଲିବା ପାଇଁ ଆଜି 4.5 କୋଟି ଓଡ଼ିଆ ଦାବି କଲେ ମଧ୍ୟ 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବବେଗ ଅଛି ଈଶ୍ୱରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ, ସେ ଭାବବେଗକୁ କୁଠାରଘାତ କରିବା ପାଇଁ, କାରଣ ଆଧ୍ୟାତ୍ମିକ ଚିନ୍ତାଧାରା ନବୀନ ସରକାରଙ୍କର ମୋଟେ ନାହିଁ। ମରାମତି ତ ଗୋଟେ ବଡ଼ ପ୍ରସଙ୍ଗ ନା, ଆପଣ ଦେଖନ୍ତୁ, ଆପଣଙ୍କର ଭଣ୍ଡାର ମେକଅପ୍ ଆମକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଲେ, କେତେବେଳେ ଭିତର ରତ୍ନଭଣ୍ଡାର ଭୁଶୁଡ଼ି ପଡ଼ିବ ସେ ସମାଧି ହୋଇଯିବେ। ଏଏସ୍ଆଇ ମଧ୍ୟ କହିଥିଲା ମରାମତି ନିହାତି ଆବଶ୍ୟକ। ଗଜପତି ମହାରାଜ ମଧ୍ୟ ଅପୂର୍ବ ରଞ୍ଜନ ଆପଣଙ୍କ ମନେ ଥିବ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଅର୍ଗସ୍ ନ୍ୟୁଜ୍କୁ ଦେଇଥିଲେ, ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ। ବିଭିନ୍ନ ସେବାୟତମାନେ ମଧ୍ୟ ଦାବି କରିଥିଲେ ମରାମତି ନିହାତି ଆବଶ୍ୟକ, ଏବଂ ତତ୍କାଳୀନ ଜିଲ୍ଲାପାଳ, ତତ୍କାଳୀନ ମୁଖ୍ୟ ପ୍ରଶାସକ, ଯେଉଁମାନେ ପ୍ରାଧିକୃତ ସଦସ୍ୟ ହିସାବରେ ଭିତର ରତ୍ନଭଣ୍ଡାର ସ୍ଥିତି ଦେଖିବାକୁ ଯାଇଥିଲେ, ସେମାନେ ମଧ୍ୟ ଗଣମାଧ୍ୟମରେ କହିଥିଲେ ଭିତର ରତ୍ନଭଣ୍ଡାର ଛାତ ଓଦା ରହୁଛି, ଛାତରୁ ପାଣି ଗଳୁଛି, କାନ୍ଥରୁ ଚୂନ ଖସୁଛି, କିନ୍ତୁ ଏହା ସତ୍ତ୍ୱେ ମରାମତି କ'ଣ ପାଇଁ କରାଯାଉନି? କାଲି ସକାଳେ ଯଦି ରତ୍ନଭଣ୍ଡାର ଭୁଶୁଡ଼ି ଯିବ, ତେବେ ଐତିହ୍ୟ କରିଡ଼ର କରି ଲାଭ କ'ଣ? ଏ ଐତିହ୍ୟ କରିଡ଼ର କରୁଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଐତିହ୍ୟକୁ ସୁରକ୍ଷିତ କରିପାରୁନାହାନ୍ତି। ଐତିହ୍ୟ ସଂସ୍କୃତି ସୁରକ୍ଷା ଏଙ୍କ ବ୍ୟବସ୍ଥାବଳୀରେ ନାହିଁ। ଯଦି ଐତିହ୍ୟ ସଂସ୍କୃତି ସୁରକ୍ଷା ଥାଆନ୍ତା, ତାହେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କରିବା ପାଇଁ ଏମାନେ ଯେଉଁ ପ୍ରକାର ବର୍ତ୍ତମାନ ସେ ସମୟରେ ଇଚ୍ଛା ପ୍ରକାଶ କରିଥିଲେ, ତାକୁ ତ୍ୱରାନ୍ୱିତ କରି ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦେଖେଇ ଦେଇଥାନ୍ତେ। ନାହିଁ, ଆମେ ବର୍ତ୍ତମାନ ମରାମତି ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି ଯୁଦ୍ଧକାଳୀନ ଭିତରେ? ଦେଖୁ, ଯଦି ବର୍ତ୍ତମାନ ସମସ୍ତ ଯେ ଏଏସ୍ଆଇ ରିପୋର୍ଟ ଭଣ୍ଡାର ନିପାକ କହୁଛନ୍ତି, ଦେଖନ୍ତୁ ଆମେ ହେଲୁ ତୃତୀୟ ପାର୍ଟ, ଭଣ୍ଡାର ନିପାକ ହେଲେ ପ୍ରଥମ ପାର୍ଟ, ଏଏସ୍ଆଇ ହେଲା ସେକେଣ୍ଡ ପାର୍ଟ। ଯଦି ଭଣ୍ଡାର ନିପାଙ୍କ ରିପୋର୍ଟ ଯେଉଁ ମରାଦି ହେବା ଆବଶ୍ୟକ, ଏଏସ୍ଆଇ ରିପୋର୍ଟ ଯେଉଁ ମରାମତି ହେବା ଆବଶ୍ୟକ, ତେବେ ସେଟା ମରାଦେବା ନିତ୍ୟାନ୍ତ ଆବଶ୍ୟକ। ଯଦି ଭଣ୍ଡାର ମେକଅପ୍ କହିଲେ ମରାମତି ହେବା ଆବଶ୍ୟକ, ଯଦି ଏଏସ୍ଆଇ କହିଲେ ମରାମତି ହେବା ଆବଶ୍ୟକ, ଯଦି ଗଜପତି ମହାରାଜ କହିଲେ ମରାମତି ହେବା ଆବଶ୍ୟକ, ଯଦି ଶ୍ରୀମନ୍ଦିର ସେବାୟତମାନେ ଦାବି କରୁଛନ୍ତି ମରାମତି ହେବା ଆବଶ୍ୟକ, ତେବେ ଅପୂର୍ବ ରଞ୍ଜନ କ'ଣ ପାଇଁ ରତ୍ନଭଣ୍ଡାର ମରାମତି କରାଯାଉନି? ଦେଖନ୍ତୁ, ରତ୍ନଭଣ୍ଡାର ମରାମତି କରିବାକୁ ହେଲେ ପ୍ରଥମେ ଭିତର ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ। ଭିତର ରତ୍ନଭଣ୍ଡାର ଖୋଲିବାକୁ ହେଲେ ମହଳମହଳ ସୁନା ଅଳଙ୍କାରକୁ ସବୁ 1978 ମସିହା ତାଲିକାଂଶରେ ଗଣତି କରିବାକୁ ପଡ଼ିବ। ଯଦି ଗଣତି ଅନୁସାରେ ଅପୂର୍ବ ରଞ୍ଜନ ମେଳ ନ ଖାଇଲା, ତେବେ ନିଶ୍ଚିତ ଭାବରେ ସରକାର ହରଡ଼ଘଣାରେ ପଡ଼ିବେ, ତୀବ୍ର ଆନ୍ଦୋଳନ ହେବ, ବ୍ୟାପକ ଜନ ଆନ୍ଦୋଳନ ହେବ। ଦିଲ୍ଲୀପ ବାବୁ ଶେଷ ପ୍ରତିକ୍ରିୟା ନେବା, କିଭଳି ଭାବରେ ଦେଖୁଛନ୍ତି? ଗୋଟିଏ ପରେ ଗୋଟିଏ ରିପୋର୍ଟ ତ ବର୍ତ୍ତମାନ ସାମ୍ନାକୁ ଆସୁଛି, ପଦାରେ ପଡ଼ୁଛି, ରାଜ୍ୟ ସରକାରଙ୍କର କହିପାରିବା ପାରିବା ପଣିବା ପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ସରକାର ଯଦି ସ୍ୱଚ୍ଛ, ସରକାର ଯଦି ନିର୍ମଳ ଭାବମୂର୍ତ୍ତି, ରତ୍ନଭଣ୍ଡାର ଖୋଲନ୍ତୁ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରନ୍ତୁ, 4.5 କୋଟି ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀଙ୍କ ମନରୁ କହିପାରିବା ସନ୍ଦେହ ଦୂର କରନ୍ତୁ। ଆଜ୍ଞା, ଦେଖନ୍ତୁ, ହାଇକୋର୍ଟ କହିଥିଲେ ସ୍ଥିତି ଯାଞ୍ଚ କର, ମରାମତି ଆବଶ୍ୟକତା ନାହିଁ, ଆବଶ୍ୟକ କି ଆବଶ୍ୟକ ନୁହଁ ତା ଜଣାଇବା ପାଇଁକା। ବର୍ତ୍ତମାନ ଏଇ ଯେଉଁ ତାଙ୍କ 17 ଜଣ ପ୍ରାଧିକୃତ ସଦସ୍ୟ ଏମାନେ ଯାଞ୍ଚ କଲେ ବାହାର ଭଣ୍ଡାର, ଦେଖିଲେ କାନ୍ଥରୁ ହାତ ମାରିଲେ ପାଣି ଉଦା ଲାଗୁଛି, ପ୍ଲାଷ୍ଟର ଖସିଛି, ମରାମତି ସଂରକ୍ଷଣ ଜରୁରୀ ବୋଲି ଏମାନେ 17 ଜଣ ରିପୋର୍ଟ ମଧ୍ୟ ଲେଖିଥିଲେ। ସେ ରିପୋର୍ଟକୁ ବର୍ତ୍ତମାନ 3 ବର୍ଷ ପୂର୍ବରୁ କାହିଁକି ଚପା ଯାଇଛି? ରତ୍ନଭଣ୍ଡାର ମରାମତି କରିବାକୁ ହେଲେ ବର୍ତ୍ତମାନ ରତ୍ନଭଣ୍ଡାର ଯେଉଁ ଭିତରେ ଯେଉଁ ସବୁ ରତ୍ନ ଅଳଙ୍କାର ସିନ୍ଧୁକ ଗଡ଼ରେଜ ସବୁ ଅଛି, ତାକୁ ସମ୍ପୂର୍ଣ୍ଣ ବାହାରୁ କାଢ଼ିବାକୁ ପଡ଼ିବ, ଏବଂ ଖାଲି ଭଣ୍ଡାର ଗୃହ ଏସ୍ଆଇକି ହସ୍ତାନ୍ତର କରିବାକୁ ପଡ଼ିବ। ଆଉ ଖାଲି ଏବଂ କୋଟି କୋଟି ଓଡ଼ିଆଙ୍କ ମନରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ଯେ ରତ୍ନଭଣ୍ଡାରେ ରତ୍ନ ସୁରକ୍ଷିତ ଅଛି କି ନାହିଁ, ଜଗନ୍ନାଥଙ୍କ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ତାହାର ଜବାବ ମଧ୍ୟ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଆଇନ ମନ୍ତ୍ରୀ ଏଭଳି ମୁହଁରେ ତୁଣ୍ଡି ଦେଇ ମୁହଁ ବୁଲେଇ ଦେଲେ ଚଳିବ ନାହିଁ। ଆପଣଙ୍କୁ ଲୋକ ନିର୍ବାଚିତ କରିଛନ୍ତି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ, ରାଜ୍ୟବାସୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। କେବଳ କହିଦେଲେ ହେବ ନାହିଁ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ, ଯଦି ପରମ ଭକ୍ତ ତେବେ ରତ୍ନଭଣ୍ଡାରେ ରତ୍ନ ସୁରକ୍ଷିତ ଅଛି କି ନାହିଁ ଜବାବ ଦିଅନ୍ତୁ। ଆଉ ଯେଉଁ 2ଟି ଚିଠି ସାମ୍ନାକୁ ଆସୁଛି, ବିପରୀତ ଚିଠି, ଗୋଟେପଟେ କୁହାଯାଉଛି ଯେ ଟ୍ରେଜେରୀରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ 6/8/2018 ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ଦାଖଲ କରିଛନ୍ତି, କିନ୍ତୁ ସେହିଦିନ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଆଉ ଏକ ଚିଠି ମଧ୍ୟ ଲେଖିଛନ୍ତି, ଯେଉଁ ଚିଠିରେ ଚାବି କଥା କୌଣସି ଉଲ୍ଲେଖ କରାଯାଇ ନାହିଁ, ଏପରିକି ମିଳିଥିବା ନକଲି ଚାବି କଥା ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ରତ୍ନଭଣ୍ଡାରକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଲୋକଙ୍କ ଦାବି ଯେ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ଯେ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ।
ଏବଂ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ ସାମ୍ନାକୁ ଆସି ମୁହଁ ଖୋଲନ୍ତୁ, ସ୍ପଷ୍ଟୀକରଣ ସହିତ କ୍ଲିୟର କଟ୍ କୁହନ୍ତୁ ଯେ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ବୋଲି। ଆଉ ଯଦି ସୁରକ୍ଷିତ ନାହିଁ ତାହେଲେ ରାଜ୍ୟ ସରକାର କୁହନ୍ତୁ କିଏ ଲୁଟ୍ କରିଛି, ଏବଂ ଯଦି ସେ ଲୁଟ୍ ଭୟରେ ଏପର୍ଯ୍ୟନ୍ତ ଗୁମର ଖୋଲାଯାଉ ନାହିଁ ରତ୍ନଭଣ୍ଡାରକୁ ନେଇ ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ ରହିବେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।